ହେଲା ପ୍ରାଣ ତମମାନେ କେନ୍ତା ଅଛ? ମୁଁ ଭାବନା ଯେ ଇହାଦେ ଜିମା ବୋଲି କହିଲେ କି ଯେନ୍ ମନ୍ଦିର ପ୍ରତିଷ୍ଠା ହେଉଛି ମୀନା ବଜାର ଆଉ ବାକି ଅର୍କେଷ୍ଟ୍ରା କାଣା ହେବା ସବୁ ଜିନିଷ ଦେଖମା ଚାଲ। ଆଉ ଯେନେ ତମେମାନେ ଦେଖୁଛ ଇହାଦେ ଖାଲି ଇଞ୍ଜନ ଲୋକ ବାକି ଏତେ ଆଇବା ନାଇଁ ହେବାର କେଁଥିର୍ ଲାଗି କି ସିଆଡ଼େ କଷ ଦରବାର ହେଉଛି ଆଉ ଚିକିତ୍ସା ବି ଆଜି ହେବା। ଆଉ ଇଆଡ଼େ ଦେଖ କାଲି ଯେନ୍ କୁମରା ହେଇଛି ଉପରେ ଦେଖ ଭେଣ୍ଡି ଉଠୁଛି। ଚାଲ ଜିମା ସିଧା ମନ୍ଦିର ସବୁ ମେଲା ଅଛି। ଆଡ଼େ ବାକିଟା ମାନେ ଅଛନ୍ ଆଡ଼େ ଦେଖୁଛ ବାକିଟା ମାନେଟା ବନା ହେଇଛି ଇଆଡ଼େ ବାକି ହେତେ ହ୍ୱାଇଟ୍ ଦିଛି କିଛି ନି। ଆଉ ବାକି ବିଟ୍ ମାନେ ଦେଖ ଏଇଟା ମସ୍ତ ଗେରୁ କଲର ଦିଛି। ଆଉ ବାକି ଏଇଟା ତାଲା ଦିଆହେଇଛି ଲକ୍ ଆମର କ୍ୱାର୍ଟର ଉପରକେ ଦେଖ ଖାଲି ଟିକିଏ ଏଇଟା ଡିଜାଇନ୍ କରାହେଇଛି। ଆଉ ଇଆଡ଼କେ ବାକି ଆଉ ଇ ସାଇଡ଼୍କେ ବି ଦେଖ କେନ୍ତା ଅଛି ଯେ ବ୍ଲକ୍ କରାହେଇଛି କାଲି ଯେଉଁଟାକି ଖୋଲିବା ପାଇଁ ଲାଗୁଛି। ବାକି ଇହାଦେ ଯିଏ ଏନ୍ତା ଭିଡ଼ିଓ ଦେଇଛନ୍ ଏଇଟା ଇଆଡ଼େ ବି ଅଛନ୍ ଇଆଡ଼େ ବି ବାକି ଅଛନ୍ ଦେଖ ତଲ୍ କେନ୍ତା ଦେଇଛି ପୁରା। ଆଉ ବାକି ଇଆଡ଼େ ଦେଖ ମନ୍ଦିର ଭିତର ଯେହେତୁ ଏଇଟା ଲକ୍ କରାହେଇଛି ବୋଲେ ଭିତର କେନ୍ତା ଦେଇଛି କାଣା ତ କହିଲେ ପାରୁ ଯେ ମାନେ କେନ୍ତା କେନ୍ତା ଭିତର ଦିଶି କାଣା କମେଣ୍ଟ କର। ବାକି ଚେଷ୍ଟା କରମା ବାକି ଦିନ ମୁଁ ଆଇବାର ଲାଗି। ଚାଲିଯିବା ସାର୍ କୋଚ ଦରବାର ଆଉ ବାକି ଜିନିଷ ଦେବେ ତମେମାନେ ଦେଖିବା ତ ରୋଡ଼ରେ ଦେଖ ଯିଏ ଏନ୍ତା ଆଉଛନ୍ ଯାଉଛନ୍ ମେଲା ମେଲା ବି ଲାଗୁଛି। ଆଉ ବାଇକ୍ ବୁକା ଗାଡ଼ି ଗୁଡ଼ା ତ ନି ହେବାର ହେତେ ମଜା ଲାଗ୍ବା। ଚାଲ ଜିମା ଆଗ୍କେ ଭିଡ଼ ଭାଡ଼ ହେତେ ନି ଲାଗ୍ବା ତାହେଲେ କେଁଥିର୍ ଲାଗି କି ଘେ ପରେ ଯାଇକି ରହିବା ଇହାଦେ ତ ହେନ୍ତା ହିଁ ଅର୍କେଷ୍ଟ୍ରା ନି ହେବାର ତାହେଲେ। ଆଉ ଗୁଟେ ଗୁଟେ ଗାଁ ଗହଳିରେ ଯିଏ ଏନ୍ତା ଆଇଛନ୍ ପାଖ ପାଖର ପାଖର ଯାଉଛନ୍ ଆଉ ଏଇ ଯେନ୍ଟାକି ବରିକେଲ ଏଇଟା ଦେଖୁଛ ଇହାଦେ ଭିଡ଼ ଭାଡ଼ ତ ହେତେ କମ୍ ଲାଗୁଛ। ଚାଲ ଦେଖୁନ୍ ଜିମା ଇହାଦେ କେନ୍ତା କେନ୍ତା ଭିଡ଼ ଭାଡ଼ ଥିବା କାଣା ନି ହେତେ ଭିତରକେ ଗଲେ କି ଜଣା ପଡ଼୍ବା କାଣା କେତେ ଭିଡ଼। ଅଇଆ ଦେଖୁଛ ଯେନ୍ତା ବସିଛ ଆଉ ଭାଇମାନେ ଯେନ୍ତା ଆଉଛନ୍ ଆଗ୍କେ ଚାଲ ଯିବ ଇହାଦେ ମୁଇଁ ସିଧା ମୀନା ବଜାର ସାମ୍ନାକେ ପହଞ୍ଚି ଆଇଲିନ। ମୋର ପଇଆଡ଼େ ହେତେ ଭିଡ଼ ଭାଡ଼ ନି ଲାଗ୍ବା ଆଉ ଇଆଡ଼େ ଏନ୍ତା ଗୁଟେ ଗୁଟେ ଅଛନ୍ ଆଉ ଇ ସିଧା ବମ୍ବେ ଲଡ଼ୁ ଅଛି। ଆଉ ଚାଲ ଦେଖିଦେମା ଆଗ୍କେ ଏଇଟା ଦେଖିପାରୁଛ ସିଧା ମୀନା ବଜାର ସାମ୍ନାକେ ଦିଛେ ଦେଖ। ଆଉ ଚାଲ ଜିମା ଯେତେ ଜିମା ଆଉ ଭିଡ଼ ଭାଡ଼ ତ ଏଇଟା ଲାଗିଥିବାନ କେଁଥିର୍ ଲାଗି କି ଅର୍କେଷ୍ଟ୍ରା ହେବା ଆଜି ଯେହେତୁ ବୋଲେ ସେଥିର୍ ଲାଗି ଭିଡ଼ ଭାଡ଼ ଟିକେ ଅଲଗା। ଆଉ ଯିଏ ଏନ୍ତା ସାମାନ ପତ୍ର ଘିନ୍ବାର୍ ଲାଗି ଥିବେ ଆଉ ବାକିଟା ମାନେ ଇହାଦେ ଖାନାପିନା ବି କର୍ବେ। ଆଉ ଟାଇମ୍ ତ କମ୍ ସେ କମ୍ 11:30 ହେଇଗଲାନ। ଆଉ ଚାଲ ବୁଲା କେନ୍ଦ୍ର କର୍ମା ଦେଖ୍ମା କେନ୍ ଆଡ଼େ କେନ୍ତା ଭିଡ଼ ଭାଡ଼। ଆଉ ଯିଏ ଏନ୍ତା ତ ସାମାନ ପତ୍ର ଘିନୁଛନ୍ ଏଇଟା ଦେଖୁଛ ବହୁତ ପ୍ରକାର ସାମାନ ନେଇଥିଲା। ଆଉ ହେତେ ମୀନା ବଜାର ତ ଭିଡ଼ ଭାଡ଼ ନେଇଥିବେ ଇଆଡ଼େ ବେଶୀ ଲାଇଟ୍ ମାନେ ଅଛେ। ଆଉ ଇଆଡ଼େ ତ ଅଧା ଗେଦରିଂ ଫେଦରିଂ ଅଧା ଅଛନ୍। ଚାଲ ଜିମା ଇଆଡ଼କେ ମଜା ବି ଲାଗ୍ବା ହୋ ସବୁ ଆଡ଼େ ବୁଲିଲେ। ଚାଲ ବୁତେଲ ଜିମା ମଜା ବହୁତ ଲାଗ୍ବା। ବେଶୀ କରି ଖାସ୍ ଲାଗୁଛେ ଖରା ମାସେ ଆଉ ବେଲ ବୁଲିଲେ ଯେନ୍ତା ଥଣ୍ଡା ଟିକେ ଅଲଗା ଲାଗ୍ସି। ଉପରୁ ଦେଖ କେନ୍ତା ଦିଛି ଦେଖ୍ବାର୍ ଲାଗି ବି ମଜା ଲାଗୁଛି। ଆଉ ଭିଡ଼ ଭାଡ଼ ଧୀରେ ଧୀରେ ବଢ଼ତେଲ ଯିବା ଆଉ ମଜା ଲାଗ୍ବା। ଆଉ ଯିଏ ଏନ୍ତା ଏଇଟା ଦେଖ ସାମାନ ପତ୍ର ଘିନୁଛନ୍ ଏଇଟା ଆମର ଘର ବାରବାର ସାମାନ ମାନେ ଅଛି। ଏଇଟା ଦେଖ ଛୁଆମାନେ ଖେଲୁଛନ୍ ପେନ୍ ମସ୍ତ ଲାଗ୍ସି ଏଇଟା ଚଲାବାର୍ ଲାଗି। ଯେନ୍ମାନେ ବି ଚଲେଇଥିବ ତମେ କମେଣ୍ଟରେ ବତାବ। ଇଆଡ଼େ ଦେଖ ମସ୍ତ ଲାଗୁଛି ଦେଖ୍ବାର୍ ଲାଗି। ଆଉ ଇଆଡ଼େ ଡେଗ୍ବାର୍ ଲାଗି ଏଇଟା ଜମ୍ପ କର୍ବାର୍ ଲାଗି ତ ବହୁତ ବଢ଼ିଆ ଅଛି। ଖାସ୍ କରି ଇ ଥିନ୍ ଜମ୍ପ ମାର୍ବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ଇଆଡ଼େ ବି ଦେଖ ଯିଏ ଏନ୍ତା ଡେଗୁଛ ମଜା ଲାଗ୍ସି। ଆଉ ତମେମାନେ କେନ୍ତା ଜେଗିଛ କେନ୍ତା କାଣା ସବୁ ଜିନିଷ କମେଣ୍ଟ ବତାବ। କେନ୍ କେନ୍ ଜାଗାନ କାଣା ଡେଗିଛ କାଣା କେନ୍ତା ଲାଗ୍ସି ସବୁ ଜିନିଷ ବତାବ। ଚାଲ ଆଗ୍କେ ଦେଖ୍ତେ ଯିବା। ଆଉ ଇଆଡ଼େ ଦେଖିପାରୁଥିବ ଏଇଟା ଅଛି ବ୍ରେକ୍ଡାସ୍ ବ୍ରେକ୍ଡାସ୍ ମସ୍ତ ଲାଗ୍ସି ବସ୍ବାର୍ ଲାଗି ବି। ଆଉ ଇଆଡ଼େ ଅଛେ ଡ୍ରାଗନ୍ ରିଲ୍ ଯିଏ ଏଇଟା ବସିଛନ୍ ଆଉ ଏଇଟା ଯାଉଛନ୍। ଆଉ ଇନୁ ଫିର୍ ପଲେଇ ଯିମା ଅଲଗା ଜାଗା ଚାଲ। ଇଆଡ଼େ ବି ସେଟା ବ୍ରେକ୍ଡାସ୍ ଚାଲିଛେ। ଆଉ ଛୁଆମକର ଦେଖ ମଜା ଚଢ଼ବାର ଉତରିବାର ତ ମଜା ଜାଣିଛ ଯେନ୍ଟାକି କାର୍ଟୁନ୍ ଅଛେ ଏଇଟା ଯେନ୍ଟାକି ମୋଟୁ ପତଲୁ ଭୀମ ଛୋଟା ଆଉ ଇଆଡ଼େ ବି ଯେନ୍ତା ଡେଗୁଛନ୍। ଆଉ ଇନୁ ଚାଲ ଫିର୍ ଦର୍ଶକ ମଙ୍କର ଇଆଡ଼େ ଭିଡ଼ ଭାଡ଼ ଦେଖ ଯିଏ ଏନ୍ତା ଯେନ ଇଆଡ଼େ କରବାର କଥା କରୁଛନ୍ ଆଉ ବାକିଟା ଇଆଡ଼େ ଗେଦରିଂ ହେଇଛନ୍। ଆଉ ଇନୁ ଚାଲ ଫିର୍ ପଲେଇ ଯିମା ଟିଜ ନିକି ଏଇଟା ଦେଖ ଟିଜ ନକଶ ଦରବାର ଚାଲିଛି ଇଆଡ଼େ ନର୍ତ୍ତକି ତାର ସାଙ୍ଗେ ଜୁକର ଗୁଟେ ଦେଖିପାରୁଥିବ ରାତିର 12 ବାଜିଲାନ। କମ୍ ସେ କମ୍ ଭିଡ଼ ଧୀରେ ଧୀରେ ବଢ଼ତେ ଯାଉଛି।
इनु देखे पार्थव ये देखुन तेल और फिर इनु चल फिर देख बहुत बढ़िया लगुच बेसी खास कर बेसी खास फास्ट टाइम मिले बेसी भल लगे अर्गिस्टा के मिला उची अर्गिस्टा तो आरंभ है बाहर दिन में अभी बहुत मिला मिला बाहर क्या बहुत इंडिया करते हैं सब वाले मिला मिला करो ना हाँ सब वाले कितने मिला रहे हो बोल रहे हैं ना वाले कितने मिला मिला जी बहुत मिला जी और बोले सोने में मिला जी मुकुल के हाथ के लिए बोल रहे हैं मिला जी वो असला पकड़ बोल रहे हैं मिला जी दिखा दो और मिला दिन आज बहुत बढ़िया लगुच बहुत दिन पर लास्ट दिन जो मिस कर जल्दी आस देखी लास्ट दिन और बुल भाई हाँ देखली बुला बुला कला बेसि भल लगुचार बहुत दिन बेस बेस भल लगे आखिर बहुत दिन बहुत बेस खास कर भिड़ जेनटा तीन दिन पर बनाऊे के लिए पाँच बार पाखापाखी होता आर्गिस्टा नहीं पैन पुनी बर्षार संभावना थी और ये सारे पवन मारा धोखा ये बाध्य पलि जेनटा आर्गिस्टा सुटिंग करी और जेनटा बुरीकेल जेन मंदिर प्रतिष्ठा होता बुल्ली बहुत बढ़िया लगला और जेनटा कि खास कर जगह बुना किना कल बहुत लेखी हेल्ली बढ़िया लगला आ गोटे जेनटा कि भलेंटियर मैंने भी थे बहुत भलेंटियर भी भल से भितर गोटे भले लगे एंता गोटे भलेंटियर थी जेनटा कि बहुत खराब लगला से ताकि बरिकल बाकी सब जेसी सब जिन भल लग्सी भिडियोटा भल लगी लाइक करब जेन मैंने नुआ कर देखुद सब्सक्राइब करब तुम सांगसाथी सेयार करब फिर मिलमा नुआ भिड के नहीं करी जे सम्बलपुरी जे कौशल बाय फ्रेंड।